ଦର୍ଶକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କାଲିର ବ୍ଲଗ୍ଟା ଅପଲୋଡ଼ ହେଇଯାଇଛି, ତ ଖାଇବାଟା ବି ଆମର ଆସିଛି। ଖାଇକି ଯିବା, କ'ଣ କ'ଣ ଆଜିର କଣ୍ଟେଣ୍ଟ କ'ଣ ରଖିବା ଦେଖିବା। ଡୋଣ୍ଡାରି ଭିଡ଼ିଓ ସବୁଦିନ ପଡ଼ିବ, ମୁଁ କହିଥିଲି ଦେଖିଦିନି, ଯେତେ ଦିନ କଲେଜ ନଯିବି ଆଉ ଯେଉଁଦିନ ବି କଲେଜ ନଯିବି ସେଦିନ ଭିଡ଼ିଓଟା ଯେମିତି ହେଲେ ପକେଇବି। ତ ସେଇ ଅନୁସାରେ ସବୁଦିନ ଭିଡ଼ିଓଟା ପକେଇବି। ଡୋଣ୍ଡାରି ରହୁଛି, ଖାଇସାରିଲା ପରେ କଥାବାର୍ତ୍ତା। ତ ଆପଣମାନେ ବି ଖାଇଦିଅନ୍ତୁ ଟିକେ ଟିକେ। ଗାଇସ୍, ଆଜି କଣ୍ଟେଣ୍ଟ ଭିଡ଼ିଓ ହିଁ କିଛି କରିହେଲାନି, ସାଥ ମେ ପ୍ରାଙ୍କ ହୋ ଗ୍ୟା। ଦିନ ଭର କାମ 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 କାମ, ଅଭି ଯାକର ରାହତ ମିଲି ନାହା ଦୁଃଖ କର ଆୟା ଅର୍ କ୍ୟା କୁଛ ନାହିଁ, ଭିଡ଼ିଓ ଉତନା ହିଁ ହେ। ଗଲତ ମତ ସମଝନା, କ୍ୟୁକି ଦୂସରି ବାର ଯେଉଁ ଭିଡ଼ିଓ ଆଏଗି ବହୁତ ହି ଖାସ ହୋଗା। ଠିକ୍ ହେ, ରଖତା ହୁଁ, ବାଏ ବାଏ, ଜୟ ଜଗନ୍ନାଥ।